ରାକ୍ଷୀ ପୂର୍ଣ୍ଣିମା ଭାଇ ଭଉଣୀ ମାନଙ୍କର ଏକ ପବିତ୍ର ପର୍ବ ଅଟେ। ଏହି ପର୍ବ ଓଡ଼ିଶା ସମେତ ସାରା ଭାରତ ବର୍ଷରେ ପାଳିତ ହୁଏ। ପ୍ରତିବର୍ଷ ଶ୍ରାବଣ ମାସ ପୂର୍ଣ୍ଣିମୀ ତିଥିରେ ଏହି ପର୍ବ ପାଳନ କରାଯାଏ। ଏହି ଦିନ ଭଉଣୀ ଭାଇର ମଥାରେ ତିଳକ ଲଗାଇବା ସହ ହାତରେ ରାକ୍ଷୀ ବାନ୍ଧି ଶୁଭ ମନାସିଥାଏ। ସେହିପରି ଟିଟିଲାଗଡ଼ କରାଟେ ଆସୋସିଏସନ ଟିଟିଲାଗଡ଼ରେ ମଧ୍ୟ ସଂସାଇ ଜିତୁ ପୃଷ୍ଟିଙ୍କ ତତ୍ତ୍ୱାବଧାନରେ କରାଟେ ଭଉଣୀମାନେ କରାଟେ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ଏହି ପବିତ୍ର ରକ୍ଷା ବନ୍ଧନ ଉତ୍ସବଟିକୁ ଖୁସିର ସହିତ ପାଳନ କରିଥିଲେ। ଏହି ପର୍ବକୁ କୁନି କୁନି କରାଟେ ଭାଇ ଭଉଣୀଙ୍କ ସହିତ ବଡ଼ ବଡ଼ ଭାଇ ଭଉଣୀ ଏବଂ ପ୍ରଶିକ୍ଷକ ମିଶିକି ପାଳନ କରିଥିଲେ। ଶେଷରେ ସମସ୍ତ କରାଟେ ଭଉଣୀ କରାଟେ ଭାଇଙ୍କୁ ମିଠା ଖୁଆଇ କୁନି କୁନି ଭାଇ ଭଉଣୀ ବଡ଼ ଭାଇ ଭଉଣୀଙ୍କ ଠାରୁ ଆଶୀର୍ବାଦ ନେଇଥିଲେ। ଏହି ଟିଟିଲାଗଡ଼ କରାଟେ ଆସୋସିଏସନ ନାରୀ ବା ଭଉଣୀମାନଙ୍କୁ ଆତ୍ମସୁରକ୍ଷା ଟ୍ରେନିଂ ଦେବା ସହିତ ଆସୋସିଏସନର ଖେଳାଳୀମାନଙ୍କ ଭିତରେ ଭାଇ ଭଉଣୀର ସମ୍ପର୍କ ତିଆରି କରିଥାଏ। ତେଣୁ ଏହି ସଂଗଠନରେ ରକ୍ଷାବନ୍ଧନ ପାଳନ କରିଥିବାରୁ ଟିଟିଲାଗଡ଼ ଅଞ୍ଚଳବାସୀ ଏବଂ ବୁଦ୍ଧିଜୀବୀମାନେ ବେଶ୍ ପ୍ରଶଂସା ଦେବା ସହ ସାଧୁବାଦ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ବି ନ୍ୟୁଜ୍।